ବୃଷ ରାଶି ମାନଙ୍କ ପାଇଁ କିପରି ଯିବ 8 ଡିସେମ୍ବରରୁ 14 ଡିସେମ୍ବର ଚାଲନ୍ତୁ ଜାଣିବା ଡିଟେଲ୍ସରେ। ନୂଆ ଆସିଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ହେଲ୍ଥ ଆପଣଙ୍କୁ ଦେଖାଯାଇଥିବ ସ୍କିନ୍ ଏଲର୍ଜି ରହିବ, এই ସମସ୍ୟା ରହିପାରେ ନଚେତ ଆପଣଙ୍କ ହେଲ୍ଥରେ କୌଣସି ଇସ୍ୟୁ ନାହିଁ। ବାହନ ସମ୍ବନ୍ଧୀୟ ଚାଲାଣ ମଧ୍ୟ ଆପଣଙ୍କୁ କଟିପାରେ, କିନ୍ତୁ ବୃଷ ରାଶିମାନଙ୍କୁ ଏହି କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ। ବାହନ ଚଲାଉଥିଲେ ଧ୍ୟାନ ଦେଇ ଯତ୍ନର ସହକାରେ ଚଲାନ୍ତୁ, କାରଣ ମଙ୍ଗଳ ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ ହୋଇସାରିଛନ୍ତି 8 ତାରିଖରେ। 8ରୁ 14 ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସାବଧାନ ନିହାତି ରଖିବାକୁ ପଡ଼ିବ। ଧନସ୍ଥିତି ଦେଖିବାକୁ ଗଲେ ବହୁତ ଭଲ ରହୁଛି, ୱାଣ୍ଡରଫୁଲ୍ ରହୁଛି। ଶୁକ୍ର ଓ ସୂର୍ଯ୍ୟ ବିଛା ରାଶିରେ ରହି ଖୁବ୍ ଧନ ଦେବେ ଆପଣଙ୍କୁ ଏହି ସପ୍ତାହରେ। ତ 8ରୁ 14 ତାରିଖ ମଧ୍ୟରେ ବଡ଼ ଡିଲ୍ କ୍ରାକ୍ ହୋଇପାରେ, ଯାହାଦ୍ୱାରା କି ଆପଣ ଧନ ପ୍ରାପ୍ତ କରିବେ, ଧନ ମଧ୍ୟ ଇନଭେଷ୍ଟ କରିବେ। ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବ। ପରିବାରରୁ ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ମୋଟାମୋଟି ଦେଖାଯାଇ ତ ଧନର ସ୍ଥିତି କାଫି ଭଲ ରହୁଛି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 8ରୁ 14 ତାରିଖ ପର୍ଯ୍ୟନ୍ତ। କ୍ୟାରିୟର ଦେଖିବାକୁ ଗଲେ ନିଜ କାର୍ଯ୍ୟକୁ ପୁରା କରିବେ, ପେଣ୍ଡିଂ କାର୍ଯ୍ୟକୁ ମଧ୍ୟ ପୁରା କରିବେ। ଆପଣ ପୁରା ଏନର୍ଜେଟିକ୍ ହୋଇଯିବେ କି ମୋର ଯେଉଁ ପଛ କାମ ଥିଲା, ଅଟକି ଯାଇଛି କାମ, ମୁଁ ପଛେଇ ଯାଉଛି, ତାହା ମଧ୍ୟ ଆପଣ ପୁରା କରିବାକୁ ପାଇଁ ଚେଷ୍ଟା କରିବେ। ଫ୍ରେଣ୍ଡ ସହିତ ତୀର୍ଥଯାତ୍ରା କରିପାରନ୍ତି କିମ୍ବା କୌଣସି ସ୍ଥାନକୁ ଯାଇପାରନ୍ତି। ପଜିଟିଭ୍ ରେଜଲ୍ଟ, ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ କ୍ୟାରିୟରରେ ପାଇବେ। ଆପଣମାନଙ୍କ ପାଇଁ କ୍ୟାରିୟର ମଧ୍ୟ ଠିକ୍ଠାକ୍ ଅଛି। ତ ଏଠି ଦେଖାଯାଇ ତ ପରିବାର ଭାବ ମଧ୍ୟ ନର୍ମାଲ ରହିବ ଆପଣଙ୍କ ପାଇଁ ଏହି ସପ୍ତାହଟି। ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ଦେଖାଯାଇ ତ ଛୋଟ ମୋଟ କଥାକୁ ଆର୍ଗ୍ୟୁମେଣ୍ଟରେ ବଦଳିକି ବଡ଼ ଇସ୍ୟୁ ହୋଇପାରେ। ତ ଇଗୋକୁ ସାଇଡ଼୍ରେ କରନ୍ତୁ ଓ ଆପଣଙ୍କ ପାର୍ଟନର